ସମସ୍ତଙ୍କୁ ମୋର ପ୍ରଣାମ। ରାଜାଙ୍କ ଠାରୁ ସେହି ବସ୍ତୁ ମାଗିବା ଉଚିତ ଯାହା ତାଙ୍କ ଗୌରବର ଅନୁକୂଳ ଅଟେ। ପରମାତ୍ମା ଠାରୁ ମାଗିବା ଯୋଗ୍ୟ ବସ୍ତୁ ସଦ୍ବୁଦ୍ଧି ଅଟେ। ଯାହା ଉପରେ ପରମାତ୍ମା ପ୍ରସନ୍ନ ହୁଅନ୍ତି ତାକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତି। ସଦ୍ବୁଦ୍ଧି ଦ୍ୱାରା ସତ୍ମାର୍ଗ ଉପରେ ପ୍ରଗତି ହୋଇଥାଏ ଏବଂ ସତ୍ କାର୍ଯ୍ୟ କରିବାରେ ସବୁ ପ୍ରକାର ସୁଖ ମିଳିଥାଏ। ସ୍ୱାମୀ ବିବେକାନନ୍ଦ। ପୁସ୍ତକର ନାମ ଗାୟତ୍ରୀଙ୍କ ମହାନ ମହିମା। ପୁସ୍ତକ ପରିଚୟ। ହିନ୍ଦୁ ଧର୍ମରେ ଅନେକ ମାନ୍ୟତା ପ୍ରଚଳିତ ଅଛି। ବିବିଧ ସିଦ୍ଧାନ୍ତ ସମ୍ବନ୍ଧରେ ପରସ୍ପର ବିରୋଧୀ ମତଭେଦ ମଧ୍ୟ ଅଛି, କିନ୍ତୁ ଗାୟତ୍ରୀ ମନ୍ତ୍ରର ମହିମା ଏକ ଏପରି ତତ୍ତ୍ୱ ଅଟେ ଯାହାକୁ ସବୁ ଶାସ୍ତ୍ର, ସବୁ ସମ୍ପ୍ରଦାୟ, ସମସ୍ତ ଋଷିଗଣ ଏକ ସ୍ୱରରେ ସ୍ୱୀକାର କରିଛନ୍ତି। ଗାୟତ୍ରୀଙ୍କ ବିଷୟରେ ଏମାନେ ସମସ୍ତେ ସମାନ ଶ୍ରଦ୍ଧା ଏବଂ ଉପାସନାର ତାଙ୍କର ପ୍ରଥମ ସ୍ଥାନ ରଖିଛନ୍ତି। ଆଜିର ଯୁଗ ବୁଦ୍ଧି ଏବଂ ତର୍କର ପ୍ରତ୍ୟକ୍ଷବାଦର ଯୁଗ ଅଟେ। ଏହି ଶତାବ୍ଦୀ ବ୍ୟକ୍ତିମାନଙ୍କର ବିଚାରଧାରା କେବଳ ଧର୍ମଗ୍ରନ୍ଥ କିମ୍ବା ପରମ୍ପରା ଉପରେ ଆଧାରିତ ନୁହେଁ। ସେମାନେ ବୁଦ୍ଧିବାଦ, ତର୍କବାଦ ଏବଂ ପ୍ରତ୍ୟକ୍ଷବାଦକୁ ନିଜର ବିଚାର ଓ କାର୍ଯ୍ୟରେ ପ୍ରଧାନ ସ୍ଥାନ ଦେଇଛନ୍ତି। ଏପରି ମହାପୁରୁଷମାନଙ୍କୁ ମଧ୍ୟ ଗାୟତ୍ରୀ ତତ୍ତ୍ୱ ସବୁ ଦୃଷ୍ଟିକୋଣରୁ ପରୀକ୍ଷା କରିବାରେ ଖାଣ୍ଟି ସୁନା ପ୍ରତୀୟମାନ ହୋଇଛି। ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ ଯେଉଁଥିରେ କିଛି ଆଧ୍ୟାତ୍ମିକ, ଦାର୍ଶନିକ, ଗଣମାନ୍ୟ ମହାପୁରୁଷମାନଙ୍କର ଉପଦେଶ ସଂଗୃହୀତ ଅଛି, ଯେଉଁମାନେ ନିଜ ଜୀବନର ପ୍ରୟୋଗଶାଳାରେ ଗାୟତ୍ରୀ ମନ୍ତ୍ରକୁ ପରୀକ୍ଷା କରିଛନ୍ତି ଏବଂ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ସଦ୍ବୁଦ୍ଧି ପ୍ରକାଶର ଏହି ଅମୂଲ୍ୟ ରତ୍ନ ପ୍ରତ୍ୟେକ ବ୍ୟକ୍ତି ପାଇଁ ଆବଶ୍ୟକ ଅଟେ, ଯିଏ ନିଜ ଜୀବନକୁ ସୁଖୀ ଓ ସମୃଦ୍ଧ ବନାଇବାକୁ ଚାହାନ୍ତି। ପୁସ୍ତକର କିଛି ଅଂଶ। ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଭଲ କରିବାରେ ଏବଂ ଆତ୍ମାର ଉନ୍ନତି ପାଇଁ ଉପଯୋଗୀ ଅଟେ। ସ୍ଥିର ଓ ଶାନ୍ତ ହୃଦୟରେ କରାଯାଉଥିବା ଗାୟତ୍ରୀଙ୍କର ଜପ ବିପଦ କାଳରେ ସଙ୍କଟରୁ ଦୂର କରିବାରେ ପ୍ରଭାବ ରଖେ। ମହାତ୍ମା ଗାନ୍ଧୀ। ଭାରତ ବର୍ଷକୁ ଜାଗ୍ରତ କରିବାବାଲା ମନ୍ତ୍ର ଏତେ ସରଳ ଅଟେ ଯେ ତାହାର ଉଚ୍ଚାରଣ ଏକ ସ୍ୱରରେ କରାଯାଇପାରିବ, ତାହା ହେଉଛି ଗାୟତ୍ରୀ ମନ୍ତ୍ର। ଏହି ପୂର୍ଣ୍ଣ ମନ୍ତ୍ରର ଅଭ୍ୟାସ କରିବାରେ କୌଣସି ପ୍ରକାର ମତଭେଦର ସ୍ଥାନ ନାହିଁ। ରବୀନ୍ଦ୍ରନାଥ ଟାଗୋର। ଯେଉଁ ପ୍ରକାର ଫୁଲର ସାର ମହୁ, ଦୁଧର ସାର ଘିଅ ଅଟେ, ସେହିପରି ସମସ୍ତ ବେଦର ସାର ଗାୟତ୍ରୀ ଅଟେ। ସିଦ୍ଧ ହୋଇଥିବା ଗାୟତ୍ରୀ କାମଧେନୁ ସଦୃଶ ଅଟନ୍ତି। ମହର୍ଷି ବ୍ୟାସ। ବ୍ରହ୍ମ ମୁହୂର୍ତ୍ତରେ ଗାୟତ୍ରୀଙ୍କର ଜପ କଲେ ଚିତ୍ତ ଶୁଦ୍ଧ ହୁଏ ଏବଂ ହୃଦୟରେ ନିର୍ମଳତା ଆସେ। ଶରୀର ନିରୋଗ ରହେ, ସ୍ୱଭାବରେ ନମ୍ରତା ଆସେ, ବୁଦ୍ଧି ସୂକ୍ଷ୍ମ ହେବାରୁ ଦୂରଦର୍ଶିତା ବଢ଼େ ଏବଂ ସ୍ମରଣ ଶକ୍ତିର ବିକାଶ ହୁଏ। ସ୍ୱାମୀ ଶିବାନନ୍ଦ ଜୀ। ଗାୟତ୍ରୀ ମନ୍ତ୍ର ଜପ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାଂସାରିକ ଓ ପରଲୌକିକ ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ। ଅଗ୍ନିପୁରାଣ। ଗାୟତ୍ରୀ ମନ୍ତ୍ର ଜପ କଲେ ବଡ଼ ବଡ଼ ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ର ଛୋଟ ଅଟେ, କିନ୍ତୁ ଏହାର ଶକ୍ତି ପ୍ରବଳ ଅଟେ। ସ୍ୱାମୀ ରାମକୃଷ୍ଣ ପରମହଂସ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।